ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ ସଫଳତା। 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ସୁନିତା ଓ ବୁଚଙ୍କ ସହ ଅନ୍ୟ ଦୁଇ କ୍ରୁ ସଦସ୍ୟ ଆଲେକ୍ଜାଣ୍ଡର ଗୋର୍ବୁନୋଭ ଓ ନାସା ମହାକାଶଚାରୀ ନିକ୍ ହେଗ ଫେରିଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟରେ ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ। ପରେ ଚାରି ମହାକାଶଚାରୀ ବାହାରକୁ ଆସିଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ସୁନିତା ଯେଉଁ ସ୍ପେସ୍ ଏକ୍ସ କ୍ୟାପସୁଲରେ ଫେରିଛନ୍ତି, ତାର ମୂଲ୍ୟ କେତେ ଜାଣିଛନ୍ତି କି? କେତେ ଟଙ୍କା ବ୍ୟୟରେ ଏହି କ୍ୟାପସୁଲ ତିଆରି ହୋଇଥିଲା, ତାହା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଡ୍ରାଗନ କ୍ରୁ କ୍ୟାପସୁଲର ଓଜନ କେତେ? ସୁନିତାଙ୍କୁ ନେଇ ଫେରିଥିବା ଡ୍ରାଗନ କ୍ରୁ କ୍ୟାପସୁଲର ମୂଲ୍ୟ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଏହାର ଓଜନ ଓ କ୍ଷମତା ବାବଦରେ। ସମସ୍ତ ଚାରି ଜଣ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ନାସା ସ୍ପେସ୍ ଏକ୍ସ ର ଡ୍ରାଗନ କ୍ରୁ କ୍ୟାପସୁଲକୁ ବାଛିଥିଲା। ଏହି କ୍ୟାପସୁଲରେ ଏକାଥରେ ସାତ ଜଣ ମହାକାଶଚାରୀ ବସିପାରିବେ। ସାଧାରଣତଃ ଦେଖିବାକୁ ଗଲେ ଏହି କ୍ୟାପସୁଲରେ ଦୁଇରୁ ଚାରି ଜଣ ମହାକାଶଚାରୀ ବସିପାରିବେ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଏଥିରେ ସାତ ଜଣଙ୍କ ପାଇଁ ବସିବା ବ୍ୟବସ୍ଥା ଅଛି। ଏହି ଖାଲି କ୍ୟାପସୁଲର ଓଜନ 7700 କିଲୋଗ୍ରାମ ରହିଛି, କିନ୍ତୁ ମହାକାଶଚାରୀମାନଙ୍କ ସହିତ ଉତ୍କ୍ଷେପଣ କରାଯିବା ସମୟରେ ଏହାର ସର୍ବାଧିକ ଓଜନ 12,500 କିଲୋଗ୍ରାମ ପର୍ଯ୍ୟନ୍ତ ପହଞ୍ଚିଥାଏ। ମସ୍କଙ୍କ କ୍ୟାପସୁଲର ମୂଲ୍ୟ କେତେ? ଏବେ ଆସନ୍ତୁ ଜାଣିବା ଡ୍ରାଗନ କ୍ରୁ କ୍ୟାପସୁଲର ମୂଲ୍ୟ କେତେ। ସୁନିତାଙ୍କୁ ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି? ମହାକାଶଚାରୀମାନଙ୍କୁ ଫେରାଇ ଆଣିବାର ଦାୟିତ୍ୱ ସ୍ପେସ୍ ଏକ୍ସ ନେଇଛି, ତେଣୁ ଏହାର ଖର୍ଚ୍ଚ ବି ସ୍ପେସ୍ ଏକ୍ସ ହିଁ ବହନ କରିଥିବ। ସ୍ପେସ୍ ଏକ୍ସ ର ଡ୍ରାଗନ କ୍ରୁ କ୍ୟାପସୁଲ ଏବଂ ଫାଲକନ 9 ରକେଟ ବ୍ୟବହାର କରି ସେମାନଙ୍କୁ ପୃଥିବୀକୁ ଅଣାଯାଇଛି। ଏପରି ପରିସ୍ଥିତିରେ ଫାଲକନ 9 ର ଲଞ୍ଚ ମୂଲ୍ୟ 580 କୋଟି ଟଙ୍କା, ଅର୍ଥାତ୍ 69.75 ମିଲିୟନ ଡଲାର ହୋଇଥିବା ବେଳେ କ୍ରୁ ଡ୍ରାଗନ କ୍ୟାପସୁଲର ମୂଲ୍ୟ 1170 କୋଟି ଟଙ୍କା, ଅର୍ଥାତ୍ 140 ମିଲିୟନ ଡଲାର ରହିଛି। ରିପୋର୍ଟ ଅନୁସାରେ ସ୍ପେସ୍ ଏକ୍ସ ର ଡ୍ରାଗନ ସ୍ପେସ୍ କ୍ରାଫ୍ଟର ପ୍ରତି ସିଟ୍ର ମୂଲ୍ୟ ପ୍ରାୟ 55 ମିଲିୟନ ଡଲାର ବୋଲି ଜଣାପଡିଛି। ଅର୍ଥାତ୍ ଏହି ସମ୍ପୂର୍ଣ୍ଣ ମିଶନ ପାଇଁ ସ୍ପେସ୍ ଏକ୍ସ କୁ 1750 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡିଛି। କାହିଁକି ଖର୍ଚ୍ଚ ହେଲା ଏତେ ଟଙ୍କା? ସାଧାରଣତଃ ସ୍ପେସ୍ ଏକ୍ସ ତାର ରକେଟ ଏବଂ କ୍ୟାପସୁଲକୁ ପୁନଃ ବ୍ୟବହାର କରେ, ଯାହାଦ୍ୱାରା ଖର୍ଚ୍ଚ କମ ହୋଇଥାଏ। କିନ୍ତୁ ଏହା ଏକ ଜରୁରୀକାଳୀନ ମିଶନ ପାଲଟି ଯାଇଥିବା ଏବଂ ମଣିଷ ଜୀବନ ବାଜିରେ ଲାଗିଥିଲା। ସୁରକ୍ଷା ଓ ଅତିରିକ୍ତ ସୁବିଧା ପାଇଁ ବିପୁଳ ଟଙ୍କା ଖର୍ଚ୍ଚ କରିବାକୁ ପଡିଥିଲା। ଫେରିବା ସମୟରେ କେତେ ଥିଲା ଡ୍ରାଗନର ବେଗ? ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ଶବ୍ଦର ବେଗଠୁ 22 ଗୁଣ ଅଧିକ ବେଗରେ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାହ୍ୟ ତାପମାତ୍ରା 1926 ଡିଗ୍ରୀ ସେଲସିୟସକୁ ବଢି ଯାଇଥିଲା। ଅବତରଣର କିଛି ମିନିଟ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରିଟି ପାରାଚୁଟ ଖୋଲା ଯାଇଥିଲା। ପ୍ରଥମେ ଦୁଇଟି ପାରାଚୁଟ ଖୋଲା ଯାଇଥିଲା। ପରେ ଯାନର ବେଗ କମ ହେବା ପରେ ଅନ୍ୟ ଦୁଇଟି ପାରାଚୁଟ ଖୋଲିଥିଲା। ପାରାଚୁଟ ଯୋଗୁ ଯାନ ବେଗ କମ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡିଥିଲା। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡିବା ପୂର୍ବରୁ ସେଠାରୁ ସ୍ୱତନ୍ତ୍ର ବୋଟ ମୁତୟନ ରହିଥିଲା। ମହାକାଶ ଯାନରୁ ମହାକାଶଚାରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଚାରି ମହାକାଶଚାରୀ ଫେରିବା ପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।